ନମସ୍କାର, ଜାଫ୍ରାନ, ଏହାକୁ ଇଂରାଜୀରେ ସାଫ୍ରାନ ବୋଲି କୁହାଯାଏ। ଏହା ଏକ ଫୁଲର କେଶର। ଏହି ଫୁଲ ଜାମ୍ମୁ କାଶ୍ମୀରରେ ବେଶୀ ମିଳେ, ସେଠି ଏହାକୁ ଚାଷ କରାଯାଏ। ଏହା ଶରୀରର ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ୟୁଜ୍ ପାଇଁ ବ୍ୟବହାର କରାଯାଏ। ସ୍କିନ୍ର ଗ୍ଲୋକୁ ବଢ଼ାଏ, ଖାଦ୍ୟର ଟେଷ୍ଟ ଏବଂ କଲରକୁ ବଢ଼ାଇଥାଏ। ଏହି କେଶର ବହୁତ ଦାମିକା ଅଟେ। ଏହା କାଶ, ଶ୍ୱାସକୁ ଭଲ କରେ, କଫକୁ ବାହାର କରେ, ସ୍କିନ୍ର ଗ୍ଲୋକୁ ବଢ଼ାଏ। ଏଥିରେ vitamin A, B, C, niacin ଥାଏ। ଏହା ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଇନଫ୍ଲାମେଟୋରୀ ଅଟେ। ମହିଳାମାନଙ୍କର ମେନ୍ସକୁ ପରିଷ୍କାର କରାଏ, ଝିଅମାନଙ୍କର ପ୍ରାଇମେରୀ ମେନଷ୍ଟ୍ରୁଆଲ ସିଣ୍ଡ୍ରୋମକୁ ଦୂର କରେ, ମୁହଁରେ ବ୍ରଣ ହେଇଥିଲେ ବା ପିଗମେଣ୍ଟ ହେଇଥିଲେ ତାକୁ ଦୂର କରେ, ଚର୍ମର ଗ୍ଲୋକୁ ବଢ଼ାଏ, ଶରୀରର ଉତ୍ତେଜନାକୁ ବଢ଼ାଏ, ସେକ୍ସୁଆଲ ପାୱାରକୁ ବଢ଼ାଇଥାଏ ଏବଂ ନିଦ୍ରାହୀନତାକୁ ଦୂର କରେ। ଆଖି ରୋଗ ପାଇଁ ଉପକାରୀ। ଏହା ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ସେଲ୍ ଡ୍ୟାମେଜକୁ ରୋକେ, ତେଣୁ ବାର୍ଦ୍ଧକ୍ୟ ଆସିବାକୁ ଦିଏ ନାହିଁ। କ୍ୟାନ୍ସରକୁ ପ୍ରୋଟେକ୍ଟ କରେ। ଏହାକୁ ଖାଦ୍ୟର ରଙ୍ଗ ଓ ସ୍ୱାଦ ପାଇଁ ବିଭିନ୍ନ ଖାଦ୍ୟରେ, ଯଥା ବିରିୟାନୀ, ମାଂସ ଇତ୍ୟାଦିରେ ପୂଜାରୀମାନେ ବ୍ୟବହାର କରିଥାନ୍ତି। ମୁହଁରେ ବ୍ରଣରେ ଏହାକୁ ବିଭିନ୍ନ ଔଷଧ ସହ ମିଶାଇ ଲେପ ଦେଲେ ବ୍ରଣ ଭଲ ହେଇଥାଏ ଏବଂ ଦାଗ ଦୂର ହୁଏ। ସୂର୍ଯ୍ୟକିରଣରୁ ତ୍ୱଚାକୁ ବା ସ୍କିନ୍କୁ ରକ୍ଷା କରେ। ସୂର୍ଯ୍ୟକିରଣରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେରୁ ସ୍କିନ୍କୁ ସୁରକ୍ଷିତ କରେ, ସ୍ମରଣ ଶକ୍ତି ବଢ଼ାଏ। ଏହାକୁ ଅଳ୍ପ ମାତ୍ରାରେ କ୍ଷୀର ସହିତ ଖାଇଲେ ସ୍ମରଣ ଶକ୍ତି ବଢ଼େ। ପୁରୁଷମାନଙ୍କର ଲିବିଡୋ ବା ସେକ୍ସୁଆଲ ଡେବିଲିଟିକୁ ଦୂର କରେ। ଗର୍ଭବତୀ ମହିଳାମାନେ ଶିଶୁମାନଙ୍କର ରଙ୍ଗକୁ ସଫା କରିବା ପାଇଁ ଏହାକୁ ଅଳ୍ପ ମାତ୍ରାରେ କ୍ଷୀର ସହ ଖାଇଥାନ୍ତି। ମାତ୍ର ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ବ୍ୟବହାର କରିବେ। ଏତଦ୍ ବ୍ୟତୀତ ଅବସାଦ ବା ମେଣ୍ଟାଲି ଡିପ୍ରେସନକୁ ଦୂର କରେ, କାର୍ଡ଼ିଓଭାସ୍କୁଲାର ହେଲ୍ଥକୁ ଠିକ୍ ରଖେ, ହୃଦୟରେ ରକ୍ତ ସଞ୍ଚାଳନକୁ ସୁଚାରୁ ରୂପେ କରାଏ, ମୋଟାପାକୁ କମାଏ ବା ଫ୍ୟାଟକୁ କମାଏ। ଏହାକୁ ବେଶୀ ବ୍ୟବହାର କଲେ ଭୟ ଲାଗେ, ଅନଇଜି ଫିଲ୍ ହେବା, ଝାଳ ବୋହିବା, ଭୋକ କମିବା, ଥକା, ହାର୍ଟ ବିଟ୍କୁ ବଢ଼ାଇଥାଏ ଇତ୍ୟାଦି ସବୁ ଲକ୍ଷଣ ଦେଖାଯାଏ। ବଜାରରେ ମକାର ଚୁଟିକୁ ଶୁଖାଇ ରଙ୍ଗ କରି ଏହାକୁ କେଶର ବୋଲି ବିକ୍ରି କରିଥାନ୍ତି, ତେଣୁ ଏହାକୁ କିଣିବା ପୂର୍ବରୁ ସତର୍କ ରହିବେ।